ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ନଲେଜ ଷ୍ଟୋରକୁ। ମୁଁ ଗୋଟେ କରିଥିଲି ସଫଳ ଜୀବନ ଦିଶାଧାରା, ନୂଆ ସେସନ୍ ଗୋଟେ ଷ୍ଟାର୍ଟ କରିଥିଲି। ଆମେ ଫାଷ୍ଟ ଶିଖିଲେ ବିଦ୍ୟାର୍ଥୀ ଜୀବନ। ଆଜି ଜାଣିବା ଜଣେ ବିଦ୍ୟାର୍ଥୀର ଲକ୍ଷ୍ୟ କ'ଣ ହେବା ଦରକାର, ତା'ର ଲକ୍ଷ୍ୟ କେମିତି ହେବା ଦରକାର, ସେ ବିଷୟରେ ଚର୍ଚ୍ଚା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଜୀବନଯାପନ ଆଉ ଜୀବନ ଲକ୍ଷ୍ୟ ଇଏ ହେଉଛି ଦୁଇଟି ଭିନ୍ନ କଥା। ଜୀବନଯାପନ କ'ଣ? ଆମେ ଜନ୍ମ ହେଲେ ରୋଜଗାର କରିବା, ବିବାହ ବନ୍ଧନରେ ଆବଦ୍ଧ ହେବା, ଏ ହେଉଛି ଜଣେ ସାଧାରଣ ଲୋକର ଜୀବନଯାପନ। କିନ୍ତୁ ଜୀବନର ଲକ୍ଷ୍ୟ କ'ଣ, ସେ ବିଷୟରେ ମୁଁ କହିବି। ଗୋଟେ କାହାଣୀଟେ କହୁଛି, ଶୁଣନ୍ତୁ। ଦୁଇ ଜଣ ସାଙ୍ଗ ମିଠା ଫଳ ଖାଇବା ପାଇଁ ଗୋଟେ ବଗିଚାକୁ ଗଲେ। ସେଠି ତାକୁ ସେ ବଗିଚାର ମାଲିକ ଯିଏ, ସେ ତାଙ୍କୁ ସେଇ ଦୁଇ ଜଣଙ୍କୁ କହିଲେ, ତୁମେ ଆଜି ଦିନ ଭିତରେ ତୁମେ ଯାହା ଖାଇବା କଥା ତୁମେ ମିଠା ଫଳ ଖାଇପାରିବ। ତେଣୁ ଦୁଇ ଜଣ ସାଙ୍ଗ ଭିତରକୁ ଗଲେ। ଜଣେ ସାଙ୍ଗ ମନ ଇଚ୍ଛା ଫଳ ଖାଇ ଚାଲିଲା, କିନ୍ତୁ ଅନ୍ୟ ଜଣେ ସାଙ୍ଗ କିଛି ବି ଖାଇଲାନି। ସେ ଦେଖିଲା ଯେ ଗଛରେ କେମିତି ପାଣି ଦେଉଛନ୍ତି, ତା ପାଇଁ ମାଟି କେମିତି ହେଉଛି, ଗଛ କେମିତି ସଜେଇଛନ୍ତି। ସନ୍ଧ୍ୟା ସୁଦ୍ଧା ସେ ଗୋଟେ ନୂଆ ବଗିଚା କରିବାର ସବୁ ପଦ୍ଧତି ଶିଖିଗଲା। କିନ୍ତୁ ଅନ୍ୟ ଜଣେ ସାଙ୍ଗ ସବୁ ଫଳ ଖାଇଲା, କିନ୍ତୁ ଇଏ ଗୋଟିଏ ଫଳ ଖାଇଲାନି। ତାହେଲେ ଏଥିରେ ଆମେ କ'ଣ ବୁଝିଲେ? ଯେ ଆମେ ଏଇ ସଂସାରକୁ ସ୍ୱଳ୍ପ ସମୟ ପାଇଁ ଆସିଛନ୍ତି। ସେ ସ୍ୱଳ୍ପ ସମୟ ଭିତରେ ହିଁ ଆମକୁ କିଛି କରିବାର ଅଛି। ତେଣୁକରି ଆମେ ସାଂସାରିକ ମୋହରେ ବୁଡ଼ି ନ ରହି କିଛି ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଉଚିତ, ଯେମିତିକି ସମସ୍ତଙ୍କଠୁ ଭିନ୍ନ ହୋଇଥିବ। ଜୀବନଯାପନ। ଜୀବନଯାପନ କ'ଣ? ଜନ୍ମ ହେଲେ, ବିବାହ ବନ୍ଧନରେ ଆବଦ୍ଧ ହେଲେ, ତାକୁ ଦେବା, ତାଳୁ ଆଣିବା, ସମସ୍ତେ ଭାବନ୍ତି ଏଇଟା ହିଁ ଜୀବନ ଲକ୍ଷ୍ୟ। କିନ୍ତୁ ଏଇଟା ଜୀବନ ଲକ୍ଷ୍ୟ ନୁହେଁ, ଏଇଟା ହେଉଛି ଜୀବନଯାପନ। ଜୀବନ ଲକ୍ଷ୍ୟ କ'ଣ? ଆମେ ପ୍ରତ୍ୟେକ ପରିସ୍ଥିତିକୁ ଅଧ୍ୟୟନ କରିବା, ସେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ହେଉଛି ଜୀବନର ପ୍ରକୃତ ଲକ୍ଷ୍ୟ। ଆପଣମାନଙ୍କୁ ଆଉ ଗୋଟେ ଗପ ମୁଁ କହୁଛି। ଜଣେ ପିତା ତା ପୁତ୍ରକୁ ଗୁରୁକୁଳକୁ ପାଠ ପଢ଼ିବାକୁ ପଠାଇଲେ। ତାପରେ ସେ ଏହି ପିଲାଟି ଗୁରୁକୁଳରେ ଶିକ୍ଷା ଲାଭ କରିସାରିଲା ପରେ ଘରକୁ ଫେରିଲା। ତାକୁ ତାଙ୍କ ପିତା ପଚାରିଲେ, ତୁମେ ଗୁରୁକୁଳରେ କ'ଣ ଶିଖିଲ? ପିଲାଟି କିଛି ଉତ୍ତର ନ ଦେଇ ନୀରବରେ ଚାଲିଗଲା। କିଛି ଦିନ ପରେ ପିତା କୌଣସି ଗୋଟେ କାରଣରୁ ପୁତ୍ରକୁ ଖୁବ୍ ଜୋରରେ ବାଡ଼େଇଲେ, ବାଡ଼େଇଲେ ଏବଂ ଗାଳି କଲେ ମଧ୍ୟ। କିନ୍ତୁ ପିଲାଟି କିଛି ଉତ୍ତର ନ ଦେଇ ପୁଣି ତା ନିଜ କାମରେ ଯେମିତି କାମ କରୁଥିଲା, ପୁଣି ସେମିତି କାମ କଲା। ପିତା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମକୁ ମୁଁ ଏତେ ବାଡ଼େଇଲି, ଏତେ ଗାଳି କଲି, ତଥାପି ତୁମେ କିଛି ପ୍ରତି ଉତ୍ତର ନ ଦେଇ ଚୁପଚାପ ବସି ରହିଲ ଏବଂ ପୁଣି ନିଜ କାମରେ ନିଜେ ଲାଗିଗଲ। ସେଠି ପିଲାଟି ସରଳ ଭାବରେ ଉତ୍ତର ଦେଲା, ମୋତେ ମୋ ଗୁରୁ ସହିଷ୍ଣୁତା ଏବଂ ଈଶ୍ୱର ବିଶ୍ୱାସୀ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ଅଧ୍ୟୟନ କରିବା, ଏହିସବୁ ଶିକ୍ଷା ମୋତେ ସେ ଶିଖେଇଛନ୍ତି। ତେଣୁକରି ମୁଁ କେବଳ ତାହା ହିଁ ପାଳନ କଲି। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ଯେ ଯେକୌଣସି ସମୟରେ ଆମେ ପ୍ରତ୍ୟେକ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏଇଟା ହେଉଛି ଜୀବନ ପ୍ରକୃତ ଲକ୍ଷ୍ୟ। ତେବେ ଚାଲନ୍ତୁ ଜାଣିବା ଆଜିର ନୀତି ଶିକ୍ଷା। ଯିଏ ଯେପରି ଚିନ୍ତା କରେ ଏବଂ କାର୍ଯ୍ୟ କରେ, ସେ ସେପରି ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।